ଜୀବନର ଗପ ଜୀବନର ଗପ ମନେ ପଡ଼ିଗଲେ ବେଳେ ବେଳେ ବହୁତ କଷ୍ଟ ହୁଏ। ରଜା ପାରିଧିକି ଗଲେ ତାପରେ ସବୁ ଶେଷ। ମିଛ ରଜା ପୁଅ ଗାଁ ଛାଡ଼ିଲା, ହେବେ ଯୋଉଠି ସଞ୍ଜ ସେଇଠି ଘର। अबे बाटी निकाल। अरे मु नागा कुआ खंदी मा कह सोई पड़ नागा आसुची सही नागा निकाल निकाल। प्रतिदिन माल खाइबे नागाए बंधु पति आदाय करे पति दबू ना मरबू बे। ଆଜିଠୁଏ ନାଗାପଟି ସବୁ ବନ୍ଦ। ଆଉ କେବେ ଯଦି ତତେ ଏରିଆରେ ଦେଖେ ମାରିକି ସିଧା ଗଛରେ ଟାଙ୍ଗି ଦେବି। ଚାଲ ଅବେ ଚାଲ। ଏ ଶୁଣ କାମନା ଗସ କାନଧ କାନଧ ଅବେ କାନଧ ବସୁଧ ଅସୁଠ ଅବେ ବସୁଠ ପୁଟ। ଯାହା କହିଲି କଥାଟା ଯେମିତି ମନେ ଥାଏ। ଚାଲ ଚାଲ ଭଲ ଭାବରେ ମନେ ରହିଲା। ଗୋଟାଏ ବାଜିଲେ ଚତୁର୍ଦ୍ଦିଗ ଅନ୍ଧାର ଦେଖାଯିବ, ମତେ ପୁଣି ଦାଦା ଦେଖେଇଲା ଦାଦା। କଣ ବାପା ଏକ୍ସପେରିମେଣ୍ଟ ସରିଲା? ଟିକେ ଆମ କଥା ବୁଝିବ। ଆଉ କଣ ହେଇଛି? କାମ କରିବ କାମ ମୋ ମେଲରେ କୁମାର ଟେକ୍ସଟାଇଲ ମେଲ। ତମ ଭଳି ପିଲା ମୋର ନିହାତି ଦରକାର। ଦେଖ ଯଦି ଠିକ ହିସାବରେ ଏକ୍ସପେରିମେଣ୍ଟ କରିପାରିଲ ପଇସା ପତ୍ରରେ କିଛି ଅସୁବିଧା। ଆରେ କାମଟା କଣ କୁହ? ଆଜିକାଲି ଲେବର ମାନେ ବହୁତ ପ୍ରୋବ୍ଲେମ କଲେଣି। କେତେବେଳେ ଏବେ ମିଲ୍ କେଟେ ତାଲା ପଡୁଛି ତ କେତେବେଳେ ଧର୍ମଘଟ, ସେମାନଙ୍କୁ ଜବତ କରିବା ପାଇଁ ତମ ଭଳିଆ ପିଲାକୁ ମୋ କମ୍ପାନୀରେ ମୋ ଆପଏଣ୍ଟମେଣ୍ଟ ଦବାକୁ ଚାହେଁ। ଏଇଠି ବାପା ନାଗାକୁ ଯେତେବେଳେ ଧୁଲେଇ କରୁଥିଲ ଆମେ ମାମୁ ଭଣଜା ଠିଆ ହେଇକି ଦେଖୁଥିଲୁ। ଏ ଶ୍ରମିକମାନେ ଯେତେବେଳେ ଟିକେ ଉତ୍ପାଦ ହେବେ ତାଙ୍କୁ ଟିକେ ଖାଲି ଧୁଲେଇ କରିବ, ଆଉ ୟା ବ୍ୟତୀତ ଆଉ କିଛି ଡ୍ୟୁଟି ନାହିଁ। ପଳେଇ ଯାଅ। କଣ କହିଲେ? ଭଲ ଦଶା ଅଛି ତ ପଳେଇ ଯାଅ। ଚାକିରି ଆସିକି କବାଟ ବାଡ଼ାଉଛି, ଇଏ କହୁଛନ୍ତି ପଳେଇ ଯାଅ। ଭଲ ଭାବରେ ଚିନ୍ତା କର, ତମ ଲାଇଫ ବଦଳିଯିବ। ମୋର ଲାଇଫ ଦରକାର ନାହିଁ, ବରଂ ଗରିବ ଶ୍ରମିକମାନେ ତାଙ୍କର ହକ୍ ପାଇବା ଦରକାର। ଚାଲି ଆସିଲେ ମତେ ଟଙ୍କା ଦେଇ କିଣିବା ପାଇଁ। ଚାଲିଯାଅ ଚାଲିଯାଅ ଏଠୁ। ଏ ଭଣଜା, ଇଏ ମଦ ପିଇ ରାସ୍ତାରେ ଗଡ଼ିବା ଲୋକ, ତାର ଧନ୍ଦା ଫନ୍ଦା କିଛି ଦରକାର? ଧନ୍ଦା ଦରକାର ହେଲେ ଦୁଇ ନମ୍ବର ଧନ୍ଦା ନୁହଁ। ହଟ୍, ତମାନେ ମୁଁ ଦୁଇ ନମ୍ବର ଧନ୍ଦା କରୁଛି? ହଁ, ଏ ଆଦା ସିଂ ଯାହାକୁ ଥରେ ଦେଖେ ତାକୁ ବର୍ଣ୍ଣବୋଧ ଭଳି ପଢ଼ିନି। ତମକୁ ଚିହ୍ନିବାରେ ମୋର ଆଉ କୌଣସି ଭୁଲ ନାହିଁ। ତମକୁ ଚିହ୍ନିବାରେ ମୋର କିଛି ଭୁଲ ନାହିଁ। ଜୀବନ ସାରା ମଦ ପାଣିରେ ବୁଡ଼ି ରହିବା ପାଇଁ ତମେ ଚୁକ୍ତି କରିଛ। ନୋ ଫ୍ୟୁଚର ନୋ ଲାଇଫ। ଦେଖ ବାପା, ଯଦି ଆମ କଥାରେ ରାଜି ହେଇଯାଇଥାନ୍ତ ପୁରା ତକଦିର ବଦଳି ଯାଇଥାନ୍ତା। ରଜ ପୁଅ ଭଳିଆ ଅଇସ କରିଥାନ୍ତ। ରଜା ପୁଅ ରଜା ପୁଅ ରଗ।
ଅପମାନରେ ବାରମ୍ବାର ଦୁଃଖ ଦେଉଛି। ଓଡ଼ିଶାଇ ରଜା ପୁଅ ମୋର ରଜା ପୁଅ ପାର ନାହିଁ କି ଅୟସ କରିବାର ନାହିଁ। ଏଇଟା ହେଲା ମୋ ଆଡ୍ରେସ, ଦରକାର ପଡ଼ିଲେ ତୁମେ ମୋ ସହିତ ଦେଖା କରିବ। ଚାଲ ମାମୁଁ। इंद्रजीत प्रेम कुमार, एमडी कुमार टेक्सटाइल, हिलवे प्रताप का।